ପୁରୀ ଶ୍ରୀମନ୍ଦିରର ଭିତର ବେଢ଼ାର ଫଟୋ ପୁଣି ଭାଇରାଲ୍। ଜଣେ ଭକ୍ତ ମୋବାଇଲରେ ଫଟୋ ଉଠାଇ ଏହାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ଭାଇରାଲ ହୋଇଥିବା ଏହି ଫଟୋ ଯୁଗଳ କିଶୋର ବୈଷ୍ଣବ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରେ ଅପଲୋଡ଼ ହୋଇଥିବା ଦେଖିବାକୁ ମିଳିଛି। ମୋବାଇଲ ନେବା କଟକଣା ଥିବା ସତ୍ତ୍ୱେ ମନ୍ଦିର ଭିତର ଫଟୋ କିଭଳି ଜଣେ ଉଠାଇଲେ ତାହା ପ୍ରଶାସନକୁ ଚିନ୍ତାରେ ପକାଇଛି। ଫଟୋ ଉଠାଇବା ବେଳେ କେହି ଜାଣିପାରିଲେ ନାହିଁ କେମିତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ନିକଟସ୍ଥ ନାଭିକଟା ମଣ୍ଡପଠାରୁ ଏହି ଫଟୋ ଉଠାଯାଇଥିବା ଅନୁମାନ କରାଯାଉଛି। ଗତ କିଛିଦିନ ତଳେ ଶ୍ରୀମନ୍ଦିର ଭିତର ବେଢ଼ାର ଓ ଜଗମଣ୍ଡ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।